ହାଏ ଫ୍ରେଣ୍ଡସ୍, ଜୟ ମା ତାରିଣୀ। ମୁଁ ଲକ୍ଷ୍ମୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆରାଧ୍ୟା ଆଣ୍ଡ ବ୍ଲଗ୍ ଏକ୍ସପ୍ରେସରୁ ସ୍ୱାଗତ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସାଙ୍ଗସାଥିକୁ ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯେଉଁଥିରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ହାଏ, ଗୁଡ୍ ମର୍ଣ୍ଣିଂ, ଜୟ ମା ତାରିଣୀ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆରାଧ୍ୟା ଆଣ୍ଡ ବ୍ଲଗ୍ ଏକ୍ସପ୍ରେସରୁ ସ୍ୱାଗତ। ପ୍ରାୟ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ନ୍ୟୁ ବ୍ଲଗ୍। ଏବେ ପ୍ରାୟ 7ଟା ହେଇଗଲାଣି। ଝିଅ ଏବେ ବି ଶୋଇଛି, ଆରାଧ୍ୟା ମା ଶୋଇଛନ୍ତି ଏବେ। ଚାଲନ୍ତୁ ଦେଖିବା ଘରେ କିଏ କ'ଣ କରୁଛନ୍ତି। ଏବେ ମୁଁ ଆସିଗଲିଣି। ବୋଉ ଏଠି ବନ୍ଧାକୋବି ହିଁ କାଟୁଛି, ଭଜା ହେବ ସକାଳୁ ସକାଳୁ ବନ୍ଧାକୋବି। ଏଠି ଜେଜେମା ଟିଭି ଦେଖୁଛି। ଆମ ଝିଅ ବୋଧେ ରୋଷେଇ ଘରେ ରୋଷେଇ କରୁଛି। କଡ଼ାରେ କ'ଣ ବସେଇଛି ବୋଧେ। କଡ଼ାରେ ତ କିଛି ବି ନାହିଁ, କଡ଼ାରେ କିଛି ନାହିଁ। ଏଠି କଲରା ହିଁ ଧୋଉଛି, କଲରା ଭଜା କରିବ, କଲରା ଭାଜିବ। ଏଠି ଦେଖ, କଲରା ହିଁ ସେ ଭାଜୁଛି। କଲରା ଏପଟରେ ଡାଲି ଆଉ ଅଟା ସେ ବେଲୁଛି ରୁଟି କରିବା ପାଇଁ। ସକାଳୁ ସକାଳୁ ରୁଟି, ଡାଲି, ଭଜା, ଏଇଭଳି ହିଁ ସବୁଦିନ ସକାଳୁ ରୁଟି, ଡାଲି, ଭଜା ହିଁ ଆମର ହୁଏ। ପ୍ରାୟ ସମସ୍ତଙ୍କର ହିଁ ରୁଟି, ଡାଲି କି ଭଜା, ରୁଟି, ଏଇ ଟାଇପ୍ର ହିଁ ସମସ୍ତେ ସକାଳୁ ସକାଳୁ ଖାଉଥିବେ। ତାପରେ ଦେଖିବା ଝିଅ ହିଁ ଉଠିଲାଣି କି ନାହିଁ। ଚାଲ ଦେଖିଦେବା ଟିକେ। ଝିଅ ହିଁ ଶୋଇଥିଲା, ଶୋଇଛି ବି, ଏପର୍ଯ୍ୟନ୍ତ ଶୋଇଛି। ରାତିରେ ହିଁ ଟୋଟାଲ୍ ଶୋଉନି, ବହୁତ ବଦମାସି ହେଉଛି ରାତିରେ। ସେଥିପାଇଁ ଦିନରେ ଶୋଇପଡ଼ୁଛି, ଦିନ ସାରା ବି ଶୋଉନି। ଏବେ ଶୋଇପଡ଼ିଛି ଟିକେ ସକାଳୁ ସକାଳୁ, ତାକୁ ନିଦ ହେଇଯାଇଛି। ଏବେ ଶୋଇଛି ଧନ ମୋର। ଦେଖ କେଉଁ ଭଳିଆ ହେଉଛି, ସେ ବହୁତ ବଦମାସି କରୁଛି। ଚାଲ, ଏବେ ସେ ଶୋଇଛି, ଆମେ ଯାହା କ'ଣ କିଛି କାମ ଅଛି ମୁଁ କରିଦେବି ଯାଉଛି। ଉଠିଲେ ସେ କିଛି ବି କରାଇଦେବନି, ଖାଲି କାନ୍ଦିବ। ମୁଁ ଏବେ ପଳେଇ ଆସିଥିଲି ବାଡ଼ିଆଡ଼େ। ଚାଲ ଦେଖିବା। ଇଏ ହେଲା, ଦେଖନ୍ତୁ, ଏଇଟା ଆମ ବାଡ଼ି। ବାଡ଼ିଆଡ଼େ ମୁଁ ଏବେ ଆସିଥିଲି। ଏଇଟା ଦେଖନ୍ତୁ, ଆମର ଆଉ ଗୋଟେ ଘର। ଏବେ ଝିଅ ହିଁ କାନ୍ଦୁଛି। ମୁଁ ଯାଉଛି ଝିଅ କତିକି। ଉଠି ପଡ଼ିଲାଣି, ଉଠିକି କାନ୍ଦୁଛି ଝିଅ। ଏଇଟା ଆମର ଏଇପଟେ ଘରକୁ ଆସିବାର, ବାଡ଼ି ପଟରୁ ଆସିବା ପାଇଁ ଏଇ ଗୋଟେ କବାଟ ଅଛି ଏପଟେ। ଝିଅ ଏବେ ବି କାନ୍ଦୁଛି ସୁଦ୍ଧା। ଏଇ ଦେଖନ୍ତୁ, ଉଠି ପଡ଼ିଲାଣି ନା ଧନ? ହଁ, ଉଠି ପଡ଼ିଲୁଣି ବା, ମୁଁ ଜାଣିଲିଣି। ଓ ଧନ, ଆଖି ଖୋଲ। ମୋ ଧନ ଉଠି ପଡ଼ିଲାଣି, ମୋ ଧନଟା ଉଠି ପଡ଼ିଲାଣି। ନା, କାନ୍ଦେନା, କାନ୍ଦେନା। ଆସ, ଆସ, ଖରାକୁ ଟିକେ ଯିବା। ଖରାରେ ବସିବା, ବସିକି ଆସିକି ତେଲ ଲଗେଇବା। ମୋ ଧନ ଲଗେଇବ। କଣ ହଉଛି? କଣ ଲାଗୁଛି କି ମୋ ଧନକୁ? ମୋ ଧନକୁ କଣ ଲାଗୁଛି କି? ଦେଖନ୍ତୁ, ଆରାଧ୍ୟା ମା ଏବେ ଉଠି ଆସିଲେ, ଉଠି ପଡ଼ିଲାଣି। ଏବେ ଆମେ ଯିବୁ, ଟିକେ ଖରାରେ ବସିବୁ। ଖରାରେ ଆସିଲା ପରେ ତାକୁ ତେଲ ଲଗେଇଦେବି, ତେଲ ମାଲିସ ହବ ସେ। ଆମେ ଯାଉଛୁ, ଖରାରେ ବସିବୁ, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଏବେ ଯିବା, ଝିଅକୁ ତେଲ ମାଲିସ କରିଦେବା। ହେଇଗଲାଣି 9:30 ପାଖାପାଖି। ଝିଅକୁ ତେଲ ମାଲିସ କରିବା ଏବେ। କାହାରି ପାଖରେ ରହୁନି। ଦେଖନ୍ତୁ, ମୁଁ ଧରିକି, ଧରି ଧରିକି ତାକୁ ବୁଲୁଛି। କାହାରି ପାଖରେ ସେ ରହୁନି, ପୁରା କାନ୍ଦୁଛି ସବୁବେଳେ। ଏବେ ତେଲ ମାଲିସ କରିଦେବା ତାର। ଝିଅକୁ ତେଲ ମାଲିସ ମୁଁ କରିସାରିଲିଣି। ଏବେ ସେ ଶୋଇପଡ଼ିଲାଣି, ତାକୁ ଧରିଛି ଆମ ଝିଅ। ମୁଁ ଏବେ ତା ବିଛଣାଟା ହିଁ କରିଦେଉଛି। ଦେଖନ୍ତୁ, ଛୋଟ ଛୁଆଙ୍କର ବିଛଣା ଏଇ ଟାଇପ୍ର ହିଁ କରିବେ, ଏମିତି ମୋଡ଼ିକି, ଯେମିତି ସେ ସବୁଆଡ଼େ ମୁଣ୍ଡ ଗଡ଼େଇ ପାରିବ। ଯେମିତି ପୁରା ଛୋଟ ଅଛନ୍ତି ତ ଟିକେ ତା ବେକ କତିରେ କ'ଣ ଟିକେ ଦେଇଦେବେ କପଡ଼ା, ନାହିଁ ତ ଛୁଆଙ୍କର ଛୋଟ ତକିଆ ଯେଉଁ ଆସିଛି, ସେଇଟା ବି ଦେଇଦେବେ। ଆଉ ଏମିତି ନ ନାହିଁ କରିବେ। ସେ ହେଇଗଲାଣି 2 ମାସ, 2.5 ମାସର ଛୁଆ ହେଇଗଲାଣି, ସେଇଥିପାଇଁ ସେ ଏମିତି ମୁଁ କରିଦେଉଛି। ମୁଣ୍ଡ ଗଡ଼େଇବ ଏପଟ ସେପଟ ଟିକେ। ତାପରେ ଏଇ ଟାଇପ୍ର ହିଁ ଛୁଆଙ୍କର ବିଛଣାଟା ବନେଇଦେବେ, ଛୁଆ ଶୋଇବେ ଏମିତି କଲେ। ଏଇ ଯେଉଁ ରବରଟା ଦେଖୁଛନ୍ତି, ଏଇଟା ହିଁ ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଦେଖନ୍ତୁ, ଏଇ ରବରଟା ଛୁଆଙ୍କ ପାଇଁ ବହୁତ ବଢ଼ିଆ କାମ କରୁଛି। ଏଇଟା ମାନେ ଛୁଆ ଟଏଲେଟ୍ କରିବେ, ଟଏଲେଟ୍ ଫଏଲେଟ୍ କଲେ ଏଇଟା ବହୁତ ଭଲ କାମ କରୁଛି। ଦେଖନ୍ତୁ, ମୁଁ ଏଇଟା ତଳେ ହିଁ ତାର ପକାଇ ଦେଉଛି। ସେ ଶୋଇ ଝିଅ ବି ଏଠି ଶୋଇବ, ତାକୁ ମୁଁ ଦେଖନ୍ତୁ ଶୋଇ ଦେଇଛି ଏଠି। ଶୋଇଦେଲା ପରେ ଉଠି ପଡ଼ିଲା ସାଙ୍ଗେ ସାଙ୍ଗେ, ଶୋଇଲାନି। ତାକୁ ଏମିତି ଯିଏ ଧରିକି ଧରିବ ସେ ଯାଇକି ଶୋଇବ, ତାପରେ ନହେଲେ ନାହିଁ ଶୋଇବନି। ଉଠି ପଡ଼ିଲା ଦେଖନ୍ତୁ। ଝିଅକୁ ଏବେ ମୁଁ ଶୋଇ ଦେଇକି ଆସିଲି। ଏବେ ଦେଖନ୍ତୁ ବୋଉ ତାର କ'ଣ ଏଠି ବସିକି ଗହମ ପାଛୁଛି। ଗହମର ବହୁତ ଅଏଳା ଅଛି, ସେଥିପାଇଁ ସେ ପାଛୁଟିକି ଧୋଇବ, ଧୋଇକି ତାପରେ ଅଟା ପିସେଇବେ। ଚାଲନ୍ତୁ ଦେଖିବା ରୋଷେଇ ସରିଲା କି ନାହିଁ। ରୋଷେଇ ଘରେ ଆମ ଝିଅ କ'ଣ ପୁଣି ରୋଷେଇ କରିଛି। ଏଠି ରୋଷେଇ ଘରେ କ'ଣ ବସେଇଛି ଗ୍ୟାସ୍ରେ, କୋବି ଭଜା, ସକାଳେ ଡାଲି, କଲରା ଭଜା, ରୁଟି ହେଇଥିଲା, ଏବେ କୋବି ଭଜା ହେଉଛି। କ'ଣ କରୁଥିଲୁ ମା ଏଠି? ଶାଗ ବୁଣିବୁ ଏଠି? ଏଠି ମା ଶାଗ ବୁଣିବ ବୋଲିକି ଆଉ କ'ଣ ତାରେ କ'ଣ କରୁଛି ଏଠି। ଏଠି ଆମର ଗୋଟେ କଲରା ଗଛ ହେଇଛି, ଏଇଠି ଗୋଟେ ବୋଇତାଳୁ ଗଛ। ପୁରା ବାଡ଼ି ପୁରା ଫାଙ୍କା, ଆଉ କିଛି ଗଛ ଲାଗିନି। ମା ବାପା ମାଛ ଆଣିଛନ୍ତି, ଆଉ ଟିକେ ବାଛିଦେବୁ। ମା ଏଠି ଆସିକି ମାଛ ବାଛୁଛି। ଏଇଟା ଦେଖନ୍ତୁ କି ମାଛ। କି ମାଛ ମୋତେ ଟିକେ କହିବେ କମେଣ୍ଟରେ। ଦେଖନ୍ତୁ ଟିକେ ଦେଖ ମାଛଟା। ମାଛ ବଛା ହେଉଛି, ମାଛ ବଛା ହେଉଛି। ମୋ ଜେଜେମା ହିଁ ମାଛ ବାଛୁଛି। ଏଇଟା କି ମାଛ? ଏଇଟା କି ମାଛ ଦେଖିକି ମୋତେ କୁହନ୍ତୁ ଟିକେ। ଦେଖନ୍ତୁ ବିଲେଇ ଦିଟା ଆସିଛନ୍ତି ଦିଟା ମାଛ ବିଲେଇ ଖାଇବା ପାଇଁ। ଆସିଛନ୍ତି ମାଛ ଖାଇବା ପାଇଁ। ଦିଟାଙ୍କ ମାଡ଼ ଲାଗିଛନ୍ତି ମାଛ ଖାଇବେ ବୋଲି। ଏଠି ମୋ ଜେଜେମା ମାଛ କାଟୁଛି। ଦେ ତାଙ୍କୁ ଗୋଟେ ସେଇ ଯୋଉ ଇଏ ଖାଆନ୍ତୁ ସେ, ଖାଅ। ଆ ତୁ ଖାଇବା। ମାଛ କଟା ସରିଗଲା, ଏବେ ତାକୁ ଭଜା ହବ। ମୁଁ ଏଠି ମାଛ ଭାଜିବା ପାଇଁ ପଳେଇ ଆସିଲିଣି। ମାଛ ଭାଜିବି ନାହିଁ, ମାଛ ଭାଜିକି ତରକାରୀ କରିବି। ଦେଖନ୍ତୁ ଆଜି ଗୋଟେ ନୂଆ ପ୍ରକାର ମିକ୍ସ ପୁରା ମାଛ ଭଜା ତରକାରୀ ହବ। ଲାଷ୍ଟକୁ ଦେଖିବେ କେଉଁ ଭଳିଆ ମୁଁ ତରକାରୀ କରୁଛି। ସବୁ ମିଶେଇକିନା ତରକାରୀ କରିବି, ମସଲା ସବୁ ମିଶିକି ଅଛି। ସବୁ ଟୋଟାଲ ମସଲାରେ ପିଆଜ, ରସୁଣ, ଅଦା, ସୋରିଷ, ଜିରା, ଲଙ୍କା, ଲୁଣ, ହଳଦୀ, ସବୁ ଟୋଟାଲ ଟମାଟୋ ସବୁ ପକେଇକି ମୁଁ ମିକ୍ସ କରିକି ରଖିଛି। ସେଇଟାରେ ହିଁ ତାକୁ ତରକାରୀ ବନେଇବି। ମାଛ ଭଜା ସରିଗଲା, ଏବେ ତରକାରୀ କରିବି। ଦେଖନ୍ତୁ ମୁଁ କହିଥିଲି ନା ପୁରା ସବୁ ମିକ୍ସ କରିକି ରଖିଛି, ସବୁ ଟୋଟାଲି ମିଶିକି ଅଛି ଏଟାରେ। ସେଇଟାକୁ ଏମିତି ମୁଁ ପକେଇକି ତେଲ ପକେଇଦେଲି ଫାଷ୍ଟ, ପକେଇଦେଇ ତାପରେ ଏଟାକୁ ପକେଇଦେଲି। ସେ ଟମାଟୋ ଫମାଟୋ, ଟମାଟୋଟା ଟିକେ ସିଝିଗଲା ପରେ ତାପରେ ହିଁ ମୁଁ ପାଣି ଦେବି। ଆଉ ଟୋଟାଲି ତାରେ କିଛି ପଡ଼ିବନି। ଆଉ ଦେଖନ୍ତୁ ଏଠି ଝିଅକୁ ଜେଜେମା ଧରିକି ବସିଛି, ମୁଁ ଏଠି ରୋଷେଇ କରୁଛି। ସେ ମାଟି ଘର ପିଣ୍ଡାରେ ଝିଅକୁ ଧରିକି ବସିଛି। ଦେଖନ୍ତୁ ଯେ ମସଲା କଷି ହେଇଗଲାଣି, ଟମାଟୋ ବି ସିଝିଗଲାଣି। ତାପରେ ଆମେ ଏଇ ଟାଇପ୍ର କଷି ଦେଇକିନା ତାପରେ ପାଣି ଦେଇଦେବା ଆମେ। ମସଲା ହେଇଗଲାଣି। ତାପରେ ମୁଁ ପାଣି ଦେଇଦେଲି। ପାଣି ଦେଇ ଦେଇକିନା ତାପରେ ପାଣି ଫୁଟିଗଲା ପରେ ମାଛଟାକୁ ଆମେ ପକାଇଦେବା। ମୁଁ ବେଶୀ ପାଣି ଦେଇନି, ଯେ ଅଳ୍ପ ତରକାରୀ କରିବି ନା, ସେଥିପାଇଁ ଅଳ୍ପ ପାଣି ହିଁ ଦେଇଛି। ପାଣିଟା ଫୁଟିଗଲା ପରେ ଆମେ ମାଛ ପକାଇଦେବା। ବୋଉ ସବୁ ମାଛ ପକେଇଦେମି ନା ଭଜା ମାଛ 2ଟା ରଖିମି? କିଏ? ଆଜିର ମାଛ ତରକାରୀ ରେସିପିଟା ଯଦି ଆପଣମାନଙ୍କୁ ବି ଭଲ ଲାଗିଥିବ ମୋତେ କମେଣ୍ଟ କରିବେ, କେମିତି ହେଇଛି ମାଛ ତରକାରୀ, କେମିତି ଭଲ ତ ଲାଗୁଥିଲା ମାଛ ତରକାରୀଟା। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ମୋତେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯେଉଁଥିରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ରହିଲି, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି।